ରେସନ କାର୍ଡ କାଟିବା ବଦଳରେ ହିତାଧିକାରୀଙ୍କୁ ରେସନ କାର୍ଡ ଦିଅ, ନଭେମ୍ବର ଶେଷ ସୁଦ୍ଧା ଧାନ ମଣ୍ଡି ଖୋଲିବା ସହିତ ଭାଗ ଚାଷୀଙ୍କ ଠାରୁ ସରକାରୀ ମୂଲ୍ୟରେ ଧାନ କିଣ, ଦେଇଥିବା ପ୍ରତିଶ୍ରୁତି ମୁତାବକ ସମସ୍ତ ପ୍ରକାର ଭତ୍ତାକୁ 3000 ଟଙ୍କା ବୃଦ୍ଧି କର, କୃଷକ ଋଣ ଛାଡ଼ କର, ସମସ୍ତ ପ୍ରକାର ଭୂମିହୀନଙ୍କୁ ପଟ୍ଟା ଦିଅ, ଅଧା ଥିବା ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକୁ ପୂର୍ଣ୍ଣାଙ୍ଗ କର, ବିଦ୍ୟୁତ ଉତ୍ପାଦନ ଘରୋଇକରଣ କରିବା ମସୁଧାରୁ କ୍ଷାନ୍ତ ରୁହ, 300 ୟୁନିଟ୍ ପର୍ଯ୍ୟନ୍ତ ନିଃଶୁଳ୍କ ବିଦ୍ୟୁତ ଯୋଗାଇ ଦିଅ, ବ୍ଲକ ଅଫିସରେ ହୋଇଥିବା ଦୁର୍ନୀତିର ନିରପେକ୍ଷ ତଦନ୍ତ ଇତ୍ୟାଦି ନାରା ଦେଇ ଶହ ଶହ ଶ୍ରମିକ, କୃଷକ ଓ କୃଷି ଗ୍ରାମୀଣ ଶ୍ରମିକଙ୍କ ଲାଲ ପଟୁଆରା ବା କୃଷି ଓ ଗ୍ରାମୀଣ ଶ୍ରମିକ ୟୁନିୟନ ମିଳିତ ଭାବେ ଜଳେଶ୍ୱର ଷ୍ଟେସନ ଛକରୁ ବ୍ଲକ ଅଫିସ ସମ୍ମୁଖରେ ସମବେତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ଆନ୍ଦୋଳନକାରୀ ଏବଂ ସରକାରଙ୍କ ଜନବିରୋଧୀ ନୀତିକୁ କଠୋର ସମାଲୋଚନା କରିଥିଲେ। ଯେଉଁ ସବୁ କାରଣ ଦର୍ଶାଇ ସରକାର ରେସନ କାର୍ଡ କାଟିବା ନିଷ୍ପତ୍ତି ନେଇଛନ୍ତି, ତାହା ଆଦୌ ଗ୍ରହଣ ଯୋଗ୍ୟ ନୁହେଁ। ଝିଣ୍ଟିକା ମାରି ବଣି ପଶିବା ନୀତିକୁ ଧରିଛନ୍ତି ସରକାର। ସରକାର କର୍ପୋରେଟରମାନଙ୍କ କୋଟି କୋଟି ଟଙ୍କା ଟିକସ ଛାଡ଼ କରୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ଋଣ ଦେଉଛନ୍ତି, ଯେଉଁମାନେ ସରକାରଙ୍କୁ ପରୋକ୍ଷରେ ସହଯୋଗରେ ବିଦେଶ ପଳାଉଛନ୍ତି, ଅଥଚ ଏପଟେ ରେସନ କାର୍ଡ କାଟି ଗରିବ ପେଟରେ ନାତ ମାରୁଛନ୍ତି ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ଏଭଳି ଅବିବେକୀ ନିଷ୍ପତ୍ତି ପୁନର୍ବିଚାର ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ପ୍ରତିବାଦ ସଭାରେ ବକ୍ତାମାନେ ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କ ସମର୍ଥନ ପାଇଥିଲେ ମଧ୍ୟ ତାହା ପାଳନ କରୁନାହାନ୍ତି। କିନ୍ତୁ ନିଜ ଜମି ହେଉ ବା ଆଉ କାହା ଜମିରେ ଚାଷ କରୁଥିବା କୃଷକଙ୍କ ଠାରୁ ସରକାରୀ ଦରରେ ଧାନ କିଣନ୍ତୁ, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି କର ଛାଡ଼ କରନ୍ତୁ ବୋଲି ଦୃଢ଼ ଦାବି କରିଥିଲେ। କୃଷକ ଓ ଶ୍ରମଜୀବୀ ନେତା ଦୀପ୍ତିମାନ ଆଚାର୍ଯ୍ୟ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାର କ୍ଷେତ ମଜଦୁର ୟୁନିୟନର ରାଜ୍ୟ ଉପସଭାପତି ଶିଶିର ହୁଇ, କୃଷକ ସଭାର ରାଜ୍ୟ ସଭାପତି ସୀତାଂଶୁ ସେନାପତି, ଜିଲ୍ଲା ସମ୍ପାଦକ ଦିଲ୍ଲୀପ କୁମାର ଗିରି, ଖାଦ୍ୟ ସୁରକ୍ଷା ଯୋଜନାର ଜାତୀୟ ଆବାହକ ସମିତ ପଣ୍ଡା, ଗଣ ଆନ୍ଦୋଳନର ନେତା ଅକ୍ଷୟ କୁମାର ମିଶ୍ର, ଯୁବ ନେତା ଦିଲ୍ଲୀପ ପରିଡ଼ା, ଶ୍ରମିକ ନେତା ପଲ୍ଟୁ ଦାସ, ନାରୀ ନେତ୍ରୀ ମମି ପଣ୍ଡା, କୃଷକ ନେତା ରବୀନ୍ଦ୍ର ବାରିକ ବକ୍ତବ୍ୟ ରଖିଥିବା ବେଳେ ପଟୁଆର ନେତୃତ୍ୱ ନେଇଥିଲେ ଜୀବନ ପରିଡ଼ା, ରାଜୀବ ପଣ୍ଡା, ଆରତୀ ପଲାଇ, ଧୀରେନ୍ଦ୍ର ଦେ, ଲକ୍ଷ୍ମୀଧର ପଲାଇ, ଚନ୍ଦନ ଶତପଥୀ, ଅଶ୍ୱିନୀ ପ୍ରଧାନ, ରତନ ଦାସ, ଧୀରେନ୍ଦ୍ର ଦେ, ଗଣେଶ ଭୂୟାଁ, ଭାଗବତ ପ୍ରଧାନ, ଶଙ୍କର ଗଚ୍ଛାୟତ, ସମରାଇ ଟୁଡୁ, କାହ୍ନୁ ସିଂ, କନ୍ଧା ହେମ୍ବ୍ରମ, ସୁମିତ୍ରା ଦେ, ସବିତା ଭୂୟାଁ, ସଞ୍ଜୟ ସାସମଲ, ଗଣେଶ ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଜଣେଇବା ପାଇଁ ଚାହୁଁଛୁ ଯେ ଡିସେମ୍ବର ପ୍ରଥମ ସପ୍ତାହରେ ଯଦି ଧାନ ମଣ୍ଡି ଖୋଲୁ ନାହିଁ, ଲୋକଙ୍କୁ ଟୋକନ ଯଦି ଦିଆଯାଉଛି, ତାହେଲେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ପାଇଁ ପ୍ରଶାସନ ପ୍ରସ୍ତୁତ ହେଇ ରହିବା ଦରକାର।